ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ମହାପ୍ରଭୁଙ୍କ କୃପାରୁ ଭଲରେ ହିଁ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର। ମୁଁ କହିଥିଲି ଗଳ୍ପ କବିତା ଛଡ଼ା ଗୁରୁବାରେ କିଛି ସ୍ମୃତି ଅନୁଭୂତିରେ ଆମେ ବାବାଙ୍କର ବା ମହାପ୍ରଭୁ ଜଗନ୍ନାଥଙ୍କର ବା କୌଣସି ଠାକୁରଙ୍କର ଆମେ କିଛି ଅନୁଭୂତି ଆଣିବା। ମୁଁ ସେଇଭଳି ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ବହୁତ ସୁନ୍ଦର ଅନୁଭୂତି ଆପଣମାନଙ୍କ ପାଇଁ ଆଣିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଳି ଜଣେ ବନ୍ଧୁ ମୋ ସହିତ କଣ୍ଟାକ୍ଟ କରି ମୋତେ ତାଙ୍କର ଅନୁଭୂତିଟି ଏଠାରେ ସେୟାର କରିବା ପାଇଁ କହିଛନ୍ତି। ଦର୍ଶକ ବନ୍ଧୁ, ଏହି ଅନୁଭୂତିଟି ବହୁତ ସୁନ୍ଦର ଅନୁଭୂତି, ମହାପ୍ରଭୁ ଜଗନ୍ନାଥଙ୍କର ଅନୁଭୂତି। ଆଉ ଦର୍ଶକ ବନ୍ଧୁ, ମୁଁ କହିଥିଲି ମୋତେ ଇନଷ୍ଟାରେ ଆଉ ଫେସବୁକ୍ରେ ଫଲୋ କରିପାରିବେ। ଓଡ଼ିଆ ବ୍ଲଗର ବନିତା @gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ। ଆଉ ଆପଣମାନଙ୍କର ଯଦି କିଛି ସ୍ମୃତି ଅନୁଭୂତି ଥାଏ, ମୋ ସହିତ କଣ୍ଟାକ୍ଟ ବି କରିବେ। ଦର୍ଶକ ବନ୍ଧୁ, ଏମିତି ତ 8 10 ଜଣ ବନ୍ଧୁ ମୋର ପଠାଇଛନ୍ତି ତାଙ୍କ ନିଜ ନିଜର ଅନୁଭୂତି, କିନ୍ତୁ ସେଥିମଧ୍ୟରୁ ମୁଁ ଗୋଟିଏ ହିଁ ପଢ଼ିପାରିବି, ସବୁ ଜାଗା ତ ପଢ଼ିପାରିବି ନାହିଁ। ସଂଯୁକ୍ତା ବେହେରା ଢେଙ୍କାନାଳରୁ ତାଙ୍କର ଅନୁଭୂତିଟି ସେୟାର କରିବା ପାଇଁ କହିଛନ୍ତି। ସେ ଜଣେ ସୁଲେଖିକା। ତାହେଲେ ଚାଲନ୍ତୁ, ଆମେ ସଂଯୁକ୍ତା ବେହେରାଙ୍କର ସେଇ ଅନୁଭୂତିଟି ଏଠାରେ ଶୁଣିବା। ଆଉ ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ ଆଉ ମହାପ୍ରଭୁ ଜଗନ୍ନାଥଙ୍କର କୃପା ବି ଲାଭ କରିବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ, ଆଉ ବେଶୀ କିଛି କଥା ହେବାନି। ମହାପ୍ରଭୁଙ୍କର ଅନୁଭୂତିଟି ଏଠାରେ ପଢ଼ି ମୁଁ ଶୁଣାଇବି। ଦର୍ଶକ ବନ୍ଧୁ, ସଂଯୁକ୍ତା ମ୍ୟାଡ଼ାମ୍ ରୁହନ୍ତି ଢେଙ୍କାନାଳରେ। ସେ ଥରେ ତାଙ୍କର ସାହିତ୍ୟ ପତ୍ରିକାର ବାର୍ଷିକ ଉତ୍ସବରେ ଯୋଗ ଦେବାକୁ ଚାହୁଁଥିଲେ, କିନ୍ତୁ ତାଙ୍କୁ ନିମନ୍ତ୍ରଣ ପତ୍ର ଜମା ମିଳିନଥିଲା। ତେଣୁ ସେ 2 3 ଦିନ ହେଲା ଅସ୍ତବ୍ୟସ୍ତ ହୋଇ ପଡ଼ୁଥିଲେ। ସେ ଭାବିଲେ, ଯଦି ମୋତେ ସେଇ ବାର୍ଷିକ ଉତ୍ସବରେ ଯୋଗ ଦେବା ପାଇଁ ଡକାଯାଏ, ତାହେଲେ ମୁଁ ନିଶ୍ଚୟ ପୁରୀ ଯିବି ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବି। ଏମିତି ଭାବି ସେ ରାତିକ ଶୋଇଛନ୍ତି। ସକାଳୁ 10ଟା 11ଟାରେ ତାଙ୍କ ପାଖକୁ ଖବର ଆସିଲା ଯେ ଆପଣ ବାର୍ଷିକ ଉତ୍ସବରେ ଯୋଗ ଦେବା ପାଇଁ ଆସିବେ। ସେ ମହାପ୍ରଭୁ ଜଗନ୍ନାଥଙ୍କୁ ଗୋଟିଏ ମୁଣ୍ଡିଆ ମାରିଲେ। ସେ ଯାହା ଚାହୁଁଥିଲେ, ମହାପ୍ରଭୁ ତ ଅନ୍ତର୍ଯ୍ୟାମୀ, ଅନ୍ତରର କଥା ବୁଝୁଛନ୍ତି, ତେଣୁ ସେ ଯାହା ଚାହୁଁଥିଲେ ତାଙ୍କୁ ତାହା ମିଳିଲା। ସେ ରେଡ଼ି ହେଲେ ଢେଙ୍କାନାଳରୁ ପୁରୀ ଯିବା ପାଇଁ। କିନ୍ତୁ ତାଙ୍କର ମାନେ ଫ୍ୟାମିଲିରେ ବହୁତ ଜଣ ରୁହନ୍ତି, ତେଣୁ ସେ ସେଇଦିନ ହିଁ ଯାଇ ପୁଣି ରିଟର୍ଣ୍ଣ କରିବାର ଥିଲା। ସେ 2 ଦିନ ବା ଦିନେ ଚାହିଁଲେ ବି ସେଠାରେ ରହିପାରିବେ ନାହିଁ, କାରଣ ତାଙ୍କର ଗୃହ ଜଞ୍ଜାଳ ଅଧିକ ଥିଲା। ତେଣୁ ସେ କ'ଣ କରିବେ? ସେ ମନେ ମନେ ଭାବିଲେ, ହଉ, ନିଶ୍ଚୟ ମୁଁ ଯିବି, ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବି ଆଉ ସାହିତ୍ୟ ବାର୍ଷିକ ଉତ୍ସବରେ ମୁଁ ଯୋଗ ଦେବି। ଦୁଇଟି ଯାକ କାମ ମୋର ହେଇଯିବ, ମୁଁ ଚାଲି ଆସିବି। କିନ୍ତୁ ସେ ଏକଲା ଯିବାକୁ ଟିକେ ଥଥମମ ହେଲେ। ତେଣୁ ସେ ତାଙ୍କ ଭାଇ, ସରି, ତାଙ୍କ ଭଉଣୀ ଆଉ ଭିଣେଇକୁ ସାଙ୍ଗରେ ନେଇ ପୁରୀ ଯିବାକୁ ବାହାରିଲେ। କିନ୍ତୁ ପୁରୀରେ ତାଙ୍କୁ ସେଇ ସାହିତ୍ୟ ବାର୍ଷିକ ଉତ୍ସବରେ ତାଙ୍କୁ 11ଟା ଅଧେରୁ 2ଟା ଅଧେ ପର୍ଯ୍ୟନ୍ତ ସେଠାରେ ରହିବାର ଥିଲା। ହେଲେ ବି ସେ ମନେ ମନେ ଦୃଢ଼ ନିଷ୍ପତ୍ତି ନେଇଥିଲେ, ଯାହା ହେଲେ ବି କିନ୍ତୁ 4ଟାରେ ତାଙ୍କର ରିଟର୍ଣ୍ଣ ଟ୍ରେନ୍ ବି ଥିଲା, ତେଣୁ ସେ ଯାହା ହେଲେ ବି ସାହିତ୍ୟ ଚର୍ଚ୍ଚାରେ ଭାଗ ନେବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ପୁଣି ରିଟର୍ଣ୍ଣ ହେବେ। ତାଙ୍କ ମନ ଭିତରେ ଏଇ ଦୃଢ଼ତାର ସହିତ ସେ ବାହାରିଲେ। ଦର୍ଶକ ବନ୍ଧୁ, ସେ ଗଲାବେଳେ ଜଗନ୍ନାଥଙ୍କର ନୀଳଚକ୍ରକୁ ଦର୍ଶନ କରି ସେ ଯାଇ ସାହିତ୍ୟ ସଭାରେ ଯୋଗ ଦେଲେ। ସେ ଯଦିନ ଗଲେ ହେଇଥାଏ କାର୍ତ୍ତିକ ମାସ। କାର୍ତ୍ତିକ ମାସ ତ ଆପଣମାନେ ଜାଣନ୍ତି, ଲକ୍ଷ ଲକ୍ଷ ଭକ୍ତ। କାର୍ତ୍ତିକ ମାସ ପଞ୍ଚୁକ ଦ୍ୱାଦଶୀ ତିଥିରେ ସେ ବାହାରିଥିଲେ। ହଉ, ଯାହା ହଉ, ସେ ନୀଳଚକ୍ରକୁ ଦର୍ଶନ କରି ଯାଇ ତାଙ୍କ ସାହିତ୍ୟ ସଭାରେ ନିଜକୁ ସାମିଲ କଲେ ଆଉ 2ଟା ଅଧେ ପର୍ଯ୍ୟନ୍ତ ସେ ସେଠାରେ ରହିଲେ। ସେଠାରୁ 2ଟା ଅଧେ ପରେ ସେ ବାହାରି ସେ କ'ଣ କଲେ ନା ଜଗନ୍ନାଥ ମନ୍ଦିର ଯିବେ, ପୁଣି ଷ୍ଟେସନକୁ 4ଟା ଅଧେରେ ବା 4:30ରେ ଆସିଯିବେ ବୋଲି ଭାବିଲେ। ସେ ଆଉ ତାଙ୍କ ଭିଣୋଇ ଆଉ ତାଙ୍କ ଭଉଣୀ ତିନି ଜଣ ମିଶି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲେ। ସେଠାରେ ଦେଖିଲେ ଯେ ବଡ଼ଦାଣ୍ଡରେ ବହୁତ ଲୋକ ଗହଳି, ସିଂହଦ୍ୱାରରେ ମଧ୍ୟ ବହୁତ ଲୋକ ଗହଳି। ହେଲେ ବି ସେ ଠେଲା ପେଲା ହେଇ ଯାଇ ଅଧା ରାସ୍ତାରେ ପହଞ୍ଚିଲେ। କିନ୍ତୁ ସେ ଭାବିଲେ ଯେ ଜଗନ୍ନାଥ ଦର୍ଶନ ଅସମ୍ଭବ। ସେ ମନେ ମନେ କାଳିଆ ଠାକୁରଙ୍କୁ ଆକୁଳ ମିନତି କରୁଥାନ୍ତି, ହେ ପ୍ରଭୁ, ଆପଣ ତ ଅନ୍ତର୍ଯ୍ୟାମୀ, ଅନ୍ତରର କଥା ବୁଝୁଛନ୍ତି। ମୁଁ ତ ଆପଣଙ୍କୁ ଦର୍ଶନ କରିବାକୁ ହିଁ ଆସିଛି। ମୋର ସାହିତ୍ୟ ଚର୍ଚ୍ଚା ତ ପରେ, କିନ୍ତୁ ଫାଷ୍ଟ ତ ଆପଣ ହିଁ। ତେଣୁ ଆପଣ ଯାହା ଭାବିବେ ଭାବି ଡହଳ ବିକଳ ହୋଇ ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଥାଏ। ହେଲେ ବି ଠେଲାପେଲା ହୋଇ ସେ କିଛି ଦୂର ଆଗେଇଲେ, କିନ୍ତୁ ସେ ଜାଣିଲେ ଯେ ଆଉ ତାଙ୍କୁ ପ୍ରଭୁଙ୍କ ଦର୍ଶନ ତାଙ୍କ ଭାଗ୍ୟରେ ନାହିଁ। ତେଣୁ ସେ ତାଙ୍କ ଭଉଣୀ ଭିଣୋଇ ରିଟର୍ଣ୍ଣ ଯିବାକୁ ବାହାରୁଥିଲେ, କାରଣ ଟ୍ରେନ୍ ବି 4:30ରେ ଅଛି, ଟ୍ରେନ୍ ବି ଚାଲିଯିବ। ତେଣୁ ସେ ବହୁତ ମନ ଦୁଃଖରେ କାନ୍ଦି କାନ୍ଦି ବାହାରକୁ ବାହାରିଲେ, ବାହାରିବାକୁ ଚେଷ୍ଟା କରୁଥିଲେ। ସେହି ସମୟରେ କିଏ ଜଣେ ବିରାଟ କାୟ ଜଣେ ପଣ୍ଡା, ବହୁତ ହୃଷ୍ଟପୁଷ୍ଟ ହୋଇ ମୋଟା ରୋଟା ଆଉ ଲମ୍ବା ଅଛନ୍ତି, ଆଉ ଦେଖିବାକୁ ତ୍ରିପଣ୍ଡ କଳା, ଆଉ ମୁଣ୍ଡରେ ଗୋଟିଏ ପଗଡ଼ି ବାନ୍ଧିଛନ୍ତି। ସେ ହଠାତ୍ ସେ ଠେଲାପେଲା ଭିତରୁ ଆସି ୟାଙ୍କୁ କହିଲେ, ମା, କାହିଁକି କାନ୍ଦୁଛ? ତୁମେ କାଳିଆ ଦର୍ଶନ କରିବାକୁ ଚାହୁଁଛ ତ? ତାହେଲେ ଆସ ମୋ ସାଙ୍ଗରେ, ମୁଁ ତୁମକୁ କାଳିଆ ଦର୍ଶନ କରେଇଦେବି। ସେ ନିଜକୁ ପ୍ରଥମେ ବିଶ୍ୱାସ କରିପାରିଲେ ନାହିଁ। ସେ ଆଉ କିଛି ନ ବୁଝି ନ ଭାବି ସେଇ ପଣ୍ଡାଙ୍କ ପଛେ ପଛେ ଚାଲିବାକୁ ଲାଗିଲେ। ସେ ପଣ୍ଡା ଭିଡ଼ ଭିତରୁ ଠେଲି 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 ଆଙ୍କ ତିନି ଜଣଙ୍କୁ ନେଇ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରେଇ ଆଣିଲେ। ତାପରେ ଚାଲ ବୋଲି କହି ଏ ତିନି ଜଣ ଆଉ ପଛରେ ପଣ୍ଡା ଏମିତି ଆସି ଆସି ଭିଡ଼ ବାହାରକୁ ଆସିଲେ। ସେ ଯେତେବେଳେ ପଛକୁ ବୁଲିଲେ, ସେ ବିରାଟ କାୟ ତ୍ରିପଣ୍ଡ କଳା ପଗଡ଼ି ପିନ୍ଧା ପଣ୍ଡା ଜଣକ ଆଉ ନଥିଲେ। ସେ ଚାରିପଟେ ଖୋଜିଲେ ଆଉ ମହାପ୍ରଭୁଙ୍କୁ ସେଠାରୁ ଗୋଟିଏ ପ୍ରଣାମଟିଏ ଜଣାଇଲେ, ହେ ପ୍ରଭୁ, ତୁମର କି ଲୀଳା! ଯିଏ ଯାହା ଚାହେଁ ମନର କଥା ଆପଣ ତ ନିଶ୍ଚୟ ଜାଣି ଯାଉଛନ୍ତି। ଆପଣଙ୍କୁ ଦେଖିବା ଆଗରୁ ଆପଣ ଆମକୁ ଦେଖି ଦେଉଛନ୍ତି, କହିବା ଆଗରୁ ଆପଣ ଆମ ମନ କଥା ଜାଣି ସାରିଛନ୍ତି। ତେଣୁ ମୁଁ ଆଉ ଆପଣଙ୍କୁ କ'ଣ ମାଗିବି? ଆପଣ ତ ଅନ୍ତର୍ଯ୍ୟାମୀ ଠାକୁର। ଏହା କହି ସେ ଆଉ ତାଙ୍କ ଭଉଣୀ ଭିଣୋଇ ଫଟାଫଟ ଷ୍ଟେସନ ଅଭିମୁଖେ ବାହାରିଲେ, କିନ୍ତୁ 45 ମିନିଟ୍ ଲେଟ୍ ହୋଇସାରିଲାଣି। ସେ ରାସ୍ତାରେ କଥା ହେଇ ଆସୁଛନ୍ତି, ଆଉ ତ ସେ ଟ୍ରେନ୍ରେ ଆମେ ଯାଇପାରିବା ନାହିଁ, ପୁଣି ନେକ୍ସଟ କେଉଁ ଟ୍ରେନ୍ ଅଛି ଦେଖିବା, ଆମକୁ ଆଜି ଯେମିତି ହେଲେ ଯିବାକୁ ପଡ଼ିବ। ଜଗନ୍ନାଥଙ୍କୁ ଡାକି ଡାକି ଆସି ଷ୍ଟେସନରେ ପହଞ୍ଚିଲେ। ଦର୍ଶକ ବନ୍ଧୁ, ଆପଣମାନେ ବିଶ୍ୱାସ କରିପାରିବେନି, ସେଇଦିନ ଘଣ୍ଟାଏ ଲେଟ୍ରେ ଟ୍ରେନ୍ ଚାଲୁଥିଲା। ସେ ଷ୍ଟେସନରେ ପହଞ୍ଚିଲେ, ପହଞ୍ଚିବାର 10 ମିନିଟ୍ ପରେ ତାଙ୍କ ଟ୍ରେନ୍ ଆସିଲା ଆଉ ସେ ଟ୍ରେନ୍ରେ ବସି ପୁଣି ଢେଙ୍କାନାଳ ଅଭିମୁଖେ ବାହାରିଲେ ଆଉ ତାଙ୍କ ଘରେ ପହଞ୍ଚିଲେ। ପହଞ୍ଚିଲା ପରେ ସେ ସିଧା ଯାଇ ତାଙ୍କ ଠାକୁର ଘରେ ମହାପ୍ରଭୁ ଜଗନ୍ନାଥଙ୍କୁ ଅଶେଷ ଧନ୍ୟବାଦଟିଏ ଜଣାଇଲେ ଯେ ମହାପ୍ରଭୁଙ୍କର ଲୀଳା କି ପ୍ରକାର ଦେଖ। ପ୍ରଥମେ ତ ତାଙ୍କୁ ପୁରୀରୁ ଡାକରା ଆସିଲା, ପୁଣି ତାଙ୍କ ସାଙ୍ଗେ ଯିବା ପାଇଁ ଦୁଇ ଜଣ ପ୍ରସ୍ତୁତ ବି ହେଲେ, ପୁଣି ଜଗନ୍ନାଥଙ୍କର ଦର୍ଶନ ବି ହେଲା, ପୁଣି ସୁନ୍ଦର ଭାବରେ ସେ ଘର ଅଭିମୁଖେ ବି ରିଟର୍ଣ୍ଣ ହେଲେ। କୌଣସି ପ୍ରକାର ଅସୁବିଧା ରାସ୍ତାରେ ତାଙ୍କୁ ହେଇନି। ଆଉ ସେ ଭଗବାନଙ୍କୁ ଅଶେଷ ଧନ୍ୟବାଦ ଦେଲେ ଆଉ କାଳିଆ ଠାକୁରଙ୍କୁ ଏତିକି ବିନତି ଜଣାଇଲେ ଯେ ହେ କାଳିଆ ଠାକୁର, ତୁମେ ସମସ୍ତଙ୍କର ମନର କଥା ପଢ଼ି ପାରୁଛ, ମନରେ ଯାହା ଭାବିଥିଲି ତୁମେ କାମରେ କରି ଦେଖାଇଦେଲ, ଆଉ ମୋତେ ଅତି ସୁନ୍ଦର ଭାବରେ ଢେଙ୍କାନାଳରୁ ନେଇ ପୁରୀ ବୁଲେଇ ଆଉ ସାହିତ୍ୟର ବାର୍ଷିକ ଉତ୍ସବରେ ଯୋଗ ଦେଇ ସବୁକିଛି ଭଲରେ ଭଲରେ କରି ମୋତେ ପୁଣି ଘରକୁ ନେଇ ଆସିଲ। ତୁମର ଲୀଳା ତୁମକୁ ହିଁ ଜଣା ପ୍ରଭୁ, ତୁମର ଲୀଳା ତୁମକୁ ହିଁ ଜଣା। ଯେମିତିକି କରି କରାଉଥାଏ ମୁହିଁ ତ ବିନୁ ଅନ୍ୟ ଗତି ନାହିଁ, କରି କରାଉଥାଏ ମୁହିଁ ତ ବିନୁ ଅନ୍ୟ ଗତି ନାହିଁ। ଯେମିତି ଯାହା ବି ହେଲା ଆରମ୍ଭଠୁ ଶେଷ ଯାଏଁ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ହିଁ ହେଲା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଜଗନ୍ନାଥଙ୍କର ଡକରା ନ ଆସିଲେ କେହି ବି ପୁରୀ ଯାଇପାରିବେ ନାହିଁ। ଯେତେ ବି ପଇସା ଥାଉ, ଯେତେ ବି ଗାଡ଼ି ଘୋଡ଼ା ଥାଉ, କିନ୍ତୁ ମହାପ୍ରଭୁଙ୍କ ଡାକରା ନ ଆସିଲେ ଆପଣମାନେ ଜମା ଯାଇପାରିବେ ନାହିଁ। ଥରେ ଟ୍ରାଏ କରି ଦେଖନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଏଇଭଳି ଥିଲା ସଂଯୁକ୍ତା ବେହେରା ମ୍ୟାଡ଼ାମଙ୍କର ଅନୁଭୂତିଟି। ସମାପ୍ତ ହେଲା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ ଏ ଅନୁଭୂତିଟି ଆପଣମାନଙ୍କୁ କେମିତି ଲାଗିଲା। ଦର୍ଶକ ବନ୍ଧୁ, ଯଦି କିଛି କହୁନାହାନ୍ତି ତାହେଲେ ମୋର କମେଣ୍ଟ ବକ୍ସରେ ଯାଇ ଆପଣମାନଙ୍କର ବହୁମୂଲ୍ୟ ମତାମତଟିଏ ନିଶ୍ଚୟ ଦେବେ। ଆଉ ସଂଯୁକ୍ତା ମ୍ୟାଡ଼ାମଙ୍କର ଏହି ଅନୁଭୂତିଟି ଆପଣମାନଙ୍କୁ କିପରି ଲାଗିଲା ମୋତେ ଜଣାଇବେ। ଦର୍ଶକ ବନ୍ଧୁ, ଏମିତି ତ ଗଳ୍ପ, କବିତା ଆଉ ସ୍ମୃତି ଅନୁଭୂତି, ଏମିତି ଆଉ 7 8 ଜଣର ଅନୁଭୂତି ମୋ ପାଖରେ ଅଛି। ପୁଣି ଆପଣମାନେ ମଧ୍ୟ ଚାହିଁଲେ ମୋତେ ଆପଣମାନଙ୍କର ସ୍ମୃତି ବା ଅନୁଭୂତି ଦିଅନ୍ତୁ। ମୁଁ ଗୁରୁବାର ଆପଣମାନଙ୍କର ଅନୁଭୂତିଟି ଏଠାରେ ପଢ଼ି ଆପଣମାନଙ୍କୁ ହିଁ ଶୁଣାଇବି। ଦର୍ଶକ ବନ୍ଧୁ, ତାହେଲେ ମୋର ଏବେ ବିଦାୟ ନେବାର ସମୟ ଆସିଲାଣି। ତାହେଲେ ଦର୍ଶକ ବନ୍ଧୁ, ଆଉ ଅଧିକ କ'ଣ କହିବି? ଏମିତି ତ ମୋତେ ସପୋର୍ଟ କରୁଥାନ୍ତୁ। ଆଉ ଦର୍ଶକ ବନ୍ଧୁ, ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଯଦି ଆଜିର ଅନୁଭୂତିଟି ଭଲ ଲାଗିଲା, ତାହେଲେ ନିହାତି ଭାବେ ଲାଇକ୍ଟିଏ ତ ଦେବେ। ଆଉ ଦର୍ଶକ ବନ୍ଧୁ, ଅଧିକ କିଛି କହୁନି। ଚାଲନ୍ତୁ ତାହେଲେ, ସମୟ ନଷ୍ଟ କରିବାନି। ଆପଣମାନେ ଫଟାଫଟ ଥରେ କିମ୍ବା ଦୁଇଥର ଶୁଣନ୍ତୁ ଆଉ ମୋର କମେଣ୍ଟ ବକ୍ସରେ ଯାଇ ଫଟାଫଟ ଅନୁଭୂତି ବିଷୟରେ ନିଜର ମତାମତ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ରହିଲି, ନମସ୍କାର।